ଆଜି ଆମେ ଚର୍ଚ୍ଚା କରିବା କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ଅଫ ଇଣ୍ଡିଆ, ମାନେ ସିଏଜି, ସର୍ଟ ଫର୍ମ ହେଉଛି ସିଏଜି ଅଫ ଇଣ୍ଡିଆ। ଏଥିରେ ଆମେ ଚର୍ଚ୍ଚା କରିବାକୁ ଯାଉଛେ ମାନେ ତାଙ୍କର ସେଇ ପଦଟା କ'ଣ, ଏକ୍ଚୁଆଲି ତାଙ୍କର କାମ କ'ଣ, ଆଉ ହେଉଛି ସେଟା କେଉଁଠି ମେନସନ୍ କରାହେଇଛି ଆମ ସମ୍ବିଧାନରେ, ସେଇଟାକୁ ମେନସନ୍ କରାହେଇଛି କି ନାହିଁ, ଯଦି ବି କରାହେଇଛି କେଉଁଠି କରାହେଇଛି, ଆଉ ମାନେ ତା ଭିତରେ ଯେଉଁ ମାନେ ସିଏଜି ବିଷୟରେ ମାନେ ଗୋଟେ ସମ୍ୟକ ସୂଚନା, ମାନେ ଗୋଟେ ବେସିକ ଆଇଡ଼ିଆ ଦେବା। ତା ସହିତ କ'ଣ ନା ସେ ଯେଉଁ ତା ବିଷୟରେ ଯେଉଁ ସିଏଜି ବିଷୟରେ ଯେଉଁ ଯେଉଁ ପ୍ରଶ୍ନ ପଚରା ଯାଉଛି, ଯଥା ଆମର ଗଭର୍ଣ୍ଣମେଣ୍ଟ ସର୍ଭିସ ଯେଉଁ ଏକ୍ସାମିନେସନ ଗୁଡ଼ାକରେ, SSC ଖାସ କରି SSC ସିଲାବସ ଅନୁସାରେ, ତ ସେଇଥିରେ ଟିକେ ଚର୍ଚ୍ଚା କରିବା ଆଜି। ଚାଲନ୍ତୁ ଆଗକୁ ନେଇଯିବା। ତ ଦେଖନ୍ତୁ ପ୍ରଥମ କଥା ହେଲା ସିଏଜି, ମୁଁ କହିସାରିଲିଣି କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ଅଫ ଇଣ୍ଡିଆ, ସିଏଜି ତାର ସର୍ଟ ଫର୍ମ। ସେଇଟା ଦେଖନ୍ତୁ ତାଙ୍କ ନାଁଟାକୁ ଏନାଲିସିସ୍ କଲେ ଆମେ ଜାଣିଯିବେ ଯେ ତାଙ୍କର କାମଟା ଆକ୍ଚୁଆଲି କ'ଣ। କଣ୍ଟ୍ରୋଲ ଆଣ୍ଡ ଅଡିଟର ଜେନେରାଲ, ସିମ୍ପୁଲ କଥାଟା, କଣ୍ଟ୍ରୋଲର ମାନେ କ'ଣ ଯେ କି ହିସାବ ନିରୀକ୍ଷକ କରନ୍ତି, ଅଡିଟର ବି ସେଇ କଥା। ତ ସିଏ କଣ୍ଟ୍ରୋଲ ଆଣ୍ଡ ଅଡିଟର ଜେନେରାଲ ମାନେ ପୁରା ଯେଉଁ ଇଏ ହେଉଛନ୍ତି ପୁରା ଅଲ୍ ଇଣ୍ଡିଆ ଲେଭୁଲର, ସେଣ୍ଟ୍ରାଲ ଲେଭୁଲର, ମାନେ ଆମ ଭାରତ ଯେଉଁ ୟୁନିଅନ ଯେଉଁ ରହିଲା ସେଇ ୟୁନିଅନ ଲେଭୁଲର ଇଏ ହେଉଛନ୍ତି ଅଡିଟର। ମାନେ ସେ ତାଙ୍କର କାମ କ'ଣ ହେଇଥିବ, ଯେତିକି ସବୁ ଗଭର୍ଣ୍ଣମେଣ୍ଟର ଖର୍ଚ୍ଚ ବା ଆଉ ତାର ଯେଉଁ ଯେତିକି ରିସିପ୍ଟ କରୁଛି, ଯେତେ ପଇସା ଇନକମ୍ କରାଉଛି, ଯେଉଁ ରେଭେନ୍ୟୁ ଯେତିକି ଇନକମ୍ ହେଉଛି, ଆଉ ତାର ଯେଉଁ ଏକ୍ସପେଣ୍ଡିଚର ହେଉଛି ଟୋଟାଲ ୟୁନିଅନ ଉପରେ ସେଣ୍ଟର ଉପରେ, ତାର ହିସାବ ହିସାବ ଏସବୁ ରଖିବେ, ତାକୁ ତଦାରଖ କରିବେ କିଏ, କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ଅଫ୍ ଇଣ୍ଡିଆ, ସେଇଟା ହେଉଛି ତାଙ୍କ କାମ। ଆଉ ଏଇ କଥାଟା ମାନେ ତାଙ୍କର ପଦ ବିଷୟରେ ଆମର ସମ୍ବିଧାନରେ ବର୍ଣ୍ଣନା କରାହେଇଛି ପାର୍ଟ ଭିରେ, ଏଇଟା କ୍ୱେଶ୍ଚିନ୍ ପଢ଼ିବାରେ ଧ୍ୟାନ ଦେଇଥିବେ, ପାର୍ଟ ଭି ବା ଚାପ୍ଟର ଫାଇଭ ବୋଲି କହନ୍ତି, ପାର୍ଟକୁ ଆମେ ଚାପ୍ଟର ବୋଲି କହୁ। ତ ପାର୍ଟ ଭିରେ ଆଉ ଆର୍ଟିକିଲ କ'ଣ, 148 ଟୁ 151, 148ରୁ 151 ଆର୍ଟିକିଲ ଭିତରେ ଆଙ୍କରି ବିଷୟରେ କୁହାଯାଇଛି, ମେନସନ୍ କରାଯାଇଛି ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନରେ ସିଏଜି, ଏଇଟା ପରୀକ୍ଷାରେ ପଢ଼ିପାରେ। ତ ତା ସହିତ ଆକୁ ଆପଏଣ୍ଟମେଣ୍ଟ କିଏ କରନ୍ତି, ନିଶ୍ଚିତ ରୂପେ ଯେହେତୁ ଏଇଟା ୟୁନିଅନ ଉପରେ ପ୍ରେସିଡେଣ୍ଟ ହିଁ କରିବେ, ତ ପ୍ରେସିଡେଣ୍ଟ ଆକୁ ଆପଏଣ୍ଟ କରନ୍ତି, କାହାର ସୁପାରିଶରେ ନା ଆମର ପ୍ରଧାନମନ୍ତ୍ରୀଙ୍କ ସୁପାରିଶ କ୍ରମେ ପ୍ରେସିଡେଣ୍ଟ ଆକୁ ଆପଏଣ୍ଟ କରନ୍ତି। ଆଉ ତାଙ୍କର କାର୍ଯ୍ୟକାଳ ହେଉଛି ଆଇଦର 6 ବର୍ଷ ନହେଲେ 65 ବର୍ଷ, ଯଦି ତାଙ୍କର ହେଇଗଲା ତାହେଲେ ସିଏ ମତଲବ ରେଜିଗ୍ନେସନ ଦେବେ, ମତଲବ ସେ ପଦ ଛାଡ଼ିଦେବେ। ମାନେ କ'ଣ ଦେଖନ୍ତୁ, ଯଦି ଜଣେ 61 ବର୍ଷରେ କିମ୍ବା 62 ବର୍ଷରେ ସେ ପଦକୁ ଗ୍ରହଣ କରୁଛି, ଯେମିତିକି ବର୍ତ୍ତମାନ ଅଛନ୍ତି କିଏ, ରାଜୀବ ମହର୍ଷି ଅଛନ୍ତି ଆମର କମ୍ପ୍ୟୁଟର ଆଣ୍ଡ ଅଡିଟର ଜେନେରାଲ ଅଫ୍ ଇଣ୍ଡିଆ, ତାଙ୍କର ବୟସ ବର୍ତ୍ତମାନ 62-63 ହେଲାଣି, ସେ ଯେତେବେଳେ ପଦକୁ ଗ୍ରହଣ କଲେ 62 ହେଇଥିଲା। ଦେଖନ୍ତୁ ଆମର ମୁଁ କହିଲି 6 ବର୍ଷ ଟେନ୍ୟୁର ମାନେ ଟର୍ମ ଲେନ୍ଥ ହେଉଛି 6 ବର୍ଷ, ଦେଖନ୍ତୁ 62 ରୁ 66, 6 ବର୍ଷ କେତେ ହେଲା, ତାଙ୍କର ବୟସ କେତେ ହେଇଯିବ 68, କିନ୍ତୁ ମଝିରେ ତାଙ୍କ ବୟସ 65 ବର୍ଷ ହେଉଛି। ଯଦି ତାଙ୍କର 65 ବର୍ଷ ଆଗର ବୟସ ହେଇଗଲା ତାହେଲେ ସେ ରିଟାୟାର୍ଡ଼ ନେଇଯିବେ, ଯଦି 65 ବର୍ଷ ନହେଲା ତ 6 ବର୍ଷ ପର୍ଯ୍ୟନ୍ତ ରହିବେ। ତାହେଲେ ସେଇଥିପାଇଁ କୁହାହେଇଛି ଟର୍ମ ଲେନ୍ଥ କ'ଣ, 6 ବର୍ଷ ନହେଲେ 65 ବର୍ଷ, ଯଦି ତାଙ୍କର ବୟସ ହେଇଗଲା ତାହେଲେ ସେ ରିଟାୟାର୍ଡ଼ ନେବେ, ଯେଉଁଟା ଆର୍ଲିୟର୍ ପଡ଼ିବ ସେଇଟା ହେଉଛି ତାଙ୍କର ଟର୍ମ ଲେନ୍ଥ ରହିବ। ଆଉ ତାପରେ ଗୋଟେ ବଡ଼ କଥା ହେଉଛୁ, ସେ ଯେଉଁ ଯାହା ବି କିଛି ଅଡିଟ୍ କରନ୍ତି, ଅଡିଟ୍ କରିକି ଯେଉଁ ରିପୋର୍ଟ କାଢ଼ନ୍ତି, ସେ ରିପୋର୍ଟଟାକୁ କାହାକୁ ସବମିଟ୍ କରନ୍ତି, ସେ ପାର୍ଲିଆମେଣ୍ଟରେ ଗୋଟେ କମିଟି ଅଛି, ପବ୍ଲିକ ଆକାଉଣ୍ଟ କମିଟି, PAC। ତ ସେଇ କମିଟିକୁ ସେ କ'ଣ କରନ୍ତି ନା ତାଙ୍କର ଯେଉଁ ରିପୋର୍ଟଟାକୁ ପ୍ରଦାନ କରନ୍ତି, ତାଙ୍କ ରିପୋର୍ଟଟାକୁ ସେଇଠି ନେଇକି ହସ୍ତାନ୍ତର କରିଥାନ୍ତି। ତ ଇଏ ହେଉଛି ଆମର ବେସିକ୍ ଫ୍ୟାକ୍ଟ କିଛି। ତା ସହିତ ଏଇ ଯେଉଁ ମୁଁ ଯେଉଁ ତାଙ୍କ କାମଟା କହିଲି କ'ଣ, ଟୋଟାଲ ଅଲ୍ ଇଣ୍ଡିଆ ଲେଭୁଲର ଯେତିକି ଅଡିଟ୍ ହେବ, ଏକ୍ସପେଣ୍ଡ ହେବ, ସେସବୁ କରିବେ। ତା ସହିତ ଆଉ ଗୋଟେ କଥା ଏଇଠି ମନେ ରଖନ୍ତୁ, ପବ୍ଲିକ ସେକ୍ଟର ୟୁନିଟ୍ PSU, ପବ୍ଲିକ ସେକ୍ଟର ୟୁନିଟ୍ କ'ଣ ନା ଯେଉଁ ସବୁ ୟୁନିଟ୍, ଯେଉଁ ସବୁ ସେକ୍ଟର, ଯେଉଁ ସେକ୍ଟରରେ କ'ଣ ହେଇଥାଏ ନା ଗଭର୍ଣ୍ଣମେଣ୍ଟର ସେୟାର 51% ଥାଏ, ଗଭର୍ଣ୍ଣମେଣ୍ଟର ସେୟାର ମୋର ଦେନ୍ 51% ଥାଏ, ସେଇଗୁଡ଼ାକ ପବ୍ଲିକ ସେକ୍ଟର ୟୁନିଟ୍ କହନ୍ତି। ଧର ସପୋଜ ଗୋଟେ ଏମିତି ଗୋଟେ ବିଜନେସ୍ ଚାଲିଲା ଯାହାର କି ସେଟା ଗଭର୍ଣ୍ଣମେଣ୍ଟଟାକୁ ଟେକ୍ ଓଭର କଲା, ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରାଇଭେଟ କମ୍ପାନୀ, କିନ୍ତୁ ଗଭର୍ଣ୍ଣମେଣ୍ଟ ତାଙ୍କର ତାର ତା ଦେହରେ ସେୟାର ଲଗେଇଛି 51%, ମୋର ଦେନ୍ 51% ଗଭର୍ଣ୍ଣମେଣ୍ଟର ସେୟାର ଅଛି, ସେହିସବୁ ଜିନିଷକୁ ଆମେ ପବ୍ଲିକ ସେକ୍ଟର ୟୁନିଟ୍ ବୋଲି କହିବା। ତ ଏଇ ପବ୍ଲିକ ସେକ୍ଟର ୟୁନିଟ୍ ମାନଙ୍କର ବି ଅଡିଟ୍ ଏଇ ଆମର କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ଅଫ୍ ଇଣ୍ଡିଆ କରନ୍ତି। ତା ସହିତ ଯେଉଁ ଷ୍ଟେଟ୍ ଲେଜିସ୍ଲେଚର୍ ଅଛି, ଷ୍ଟେଟ୍ର ଯେଉଁ ଏକ୍ସପେଣ୍ଡିଚର୍ ଆଉ ଆମର ତା'ର ରିସିପ୍ଟ ଗୁଡ଼ାକ, ସିଏ ବି ତାକୁ ଅଡିଟ୍ କରିଥାନ୍ତି, କିଏ ସେଇ କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ଅଫ୍ ଇଣ୍ଡିଆ, ତାଙ୍କ ଉପରେ ବହୁତ ଭାରି କାମ ଆପଣ ଦେଖିପାରୁଥିବେ। ତ ଇଏ ହେଉଛି ବେସିକ୍ ଆଇଡ଼ିଆ ଥିଲା ଗୋଟେ କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ଅଫ୍ ଇଣ୍ଡିଆ।
ଏଇଠି ଆଉ ଗୋଟେ କଥା ମୁଁ ଯୋଡ଼ି ଦେଉଛି, ଗୋଟେ କ୍ୱେଶ୍ଚନ୍ ପଡ଼ିଥିଲା ମାନେ 19 ଏଇ ଯେଉଁ ଆମର କମ୍ପ୍ଟ୍ରୋଲର୍ ଆଣ୍ଡ ଅଡିଟର୍ ଜେନେରାଲ୍ ଅଫ୍ ଇଣ୍ଡିଆ, ଯେଉଁ ଏଇ ପୋଷ୍ଟଟାକୁ, ଏଇ ପୋଷ୍ଟଟାକୁ କେଉଁ ଆକ୍ଟରେ ପ୍ରଥମେ ସଜେଷ୍ଟ କରାହେଇଥିଲା? ଗୋଟେ ଆପଣମାନେ ଶୁଣିଥିବେ, ହିଷ୍ଟ୍ରି ଯଦି ପଢ଼ିଥିବେ ତ ଆପଣ, ଗୋଟେ ଗଭର୍ଣ୍ଣମେଣ୍ଟ ଆମର ଯେଉଁ ଆକ୍ଟ ଗୋଟେ 1909 ମସିହାରେ ଆଇଥିଲା, ଯେଉଁଟାକୁ ଆମେ ଆମର କହିଥାଉ କ'ଣ, ମଲ୍ଲେମେଣ୍ଟ ରିଫର୍ମସ୍ ବୋଲି କହିଥାଉ। 1909 ମସିହାରେ ଯେଉଁ ରିଫର୍ମସ୍ଟା ଆସିଥିଲା, ଯେତେବେଳେ ବ୍ରିଟିଶ ଆମ ଦେଶରେ ଶାସନ କରୁଥିଲେ, ତ ସେଇ ଆକ୍ଟରେ ମଲ୍ଲେମିଣ୍ଟ ରିଫର୍ମସ୍ ବା ଆକ୍ଟ ଅଫ 1909, 1909 ମସିହାରେ ଆସିଥିଲା, ସେଇ ଆକ୍ଟରେ ପ୍ରଥମେ ଏ କମ୍ପ୍ଟ୍ରୋଲର ଅଡିଟର ଜେନେରାଲ ଅଫ୍ ଇଣ୍ଡିଆର ଯେଉଁ ପୋଷ୍ଟ ପାଇଁ ସେମାନେ ସଜେଷ୍ଟ କରିଥିଲେ। ତ ଏଇ କ୍ୱେଶ୍ଚିନ୍ଟା ପଡ଼ିଥିଲା, ତ ଏଇଟାକୁ ଟିକେ ଧ୍ୟାନ ଦେଇଥିବେ। ଓକେ, ଆଜିର ଆମର ଚର୍ଚ୍ଚା ଏଇଠି ସମାପ୍ତ ହେଲା। ଅଲ୍ ଦ ବେଷ୍ଟ, ଥ୍ୟାଙ୍କ ୟୁ।